ଭତ୍ତା ପାଇଁ ହ୍ୱିଲ୍ ଚେୟାରରେ ଜଣେ ଭିନ୍ନକ୍ଷମଙ୍କର 17 କିଲୋମିଟର ଯାତ୍ରା। ଭିନ୍ନକ୍ଷମ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ଠେଲି ଠେଲି ନେଉଛନ୍ତି ସ୍ତ୍ରୀ। ଏ ଅଭାବନୀୟ ଦୃଶ୍ୟ କେନ୍ଦୁଝର ଚମ୍ପୁଆ ବ୍ଲକର ବଡ଼ନଈ ଗାଁର ଜୁଲୁଙ୍ଗ ଚାତମ୍ବାଙ୍କର ଗୋଟିଏ ଗୋଡ଼ ଓ ହାତ ଅଚଳ। ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପାଇଁ ପଞ୍ଚାୟତରେ ବାରମ୍ବାର ଗୁହାରି କରିବା ପରେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ଭିନ୍ନକ୍ଷମ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ଧରି ବିଡିଓଙ୍କୁ ଗୁହାରି କରିବାକୁ 17 କିଲୋମିଟର ଦୂର ଚମ୍ପୁଆ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଆସିଥିଲେ। ବର୍ତ୍ତମାନ ଯିବେ କୋଉଠିକି? ଯିବେ କୋଉଠିକି? ଯାଉଛନ୍ତି କୋଉଠିକି? ଚମ୍ପୁଆ କୋଉଠିକି ଯିବେ? ଆଚ୍ଛା, ସେଠି ଯାଇକିରି କ'ଣ କହିବେ? କ'ଣ ଆପଣ ସରକାରଙ୍କର ଆମର ଏଇ ଖଣି ଅଞ୍ଚଳର ପ୍ରକୃତ ହିତାଧିକାରୀଙ୍କ ପ୍ରତି ଯେଉଁ ଯୋଜନା ଅଛି, ବୈତରଣୀରେ ପାଣିର ଗାର ହୁଏ। ସରକାରଙ୍କର କେବଳ ମନସା ଏଠିକା ରାଜସ୍ୱ ଲୁଟିବେ, କିନ୍ତୁ ସେ ରାଜସ୍ୱ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଆମର ଏଠି ଜେନୁଇନ୍ ଡିମାଣ୍ଡ ଅଛି, ତାକୁ କେତେବେଳେ ବି ଫୁଲଫିଲମେଣ୍ଟ କରୁନାହାନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ବିକଳାଙ୍ଗ ବ୍ୟକ୍ତିଟି ଯେମିତି ଦାନା ମାଝି ନଗଡ଼ାର ଚିତ୍ର ଆଣିଥିଲା, ସେହି ପ୍ରକାର ଇଏ ନିଜର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେଉଁ ଆସିଛି, ୟାଠୁ ବଡ଼ ଦୁଃଖର କଥା ଆମର ଖଣି ଅଞ୍ଚଳ ପାଇଁ କିଛି ନୁହେଁ। ସରକାରୀ ଓ ପ୍ରଶାସନିକ ବିଫଳତାର ବଡ଼ ଉଦାହରଣ ଏହାଠାରୁ ଆଉ କ'ଣ ହୋଇପାରେ? ନିଜ ହକ୍ ପାଇବା ପାଇଁ କାହିଁକି ଜଣେ ଭିନ୍ନକ୍ଷମଙ୍କୁ ଏ ଦଶା ଭୋଗିବାକୁ ପଡ଼ୁଛି? ତାର ଜବାବ ରଖିବ କି କେନ୍ଦୁଝର ଜିଲ୍ଲା ପ୍ରଶାସନ? କେବେ ସୁଦ୍ଧା ଡୁଲୁଙ୍କୁ ମିଳିବ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା, ସ୍ପଷ୍ଟ କରିବେ କି ରାଜ୍ୟ ସରକାର? ଚମ୍ପୁଆରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।